ତ ହ୍ୟାଲୋ ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ଭାବୁଥିବେ, ଆଜି ଆମେ ସକାଳୁ ସକାଳୁ ବାହାରିକି ରେଡ଼ି କ'ଣ ପାଇଁ ହେଇଛୁ। ଆକ୍ଚୁଆଲି ନା ସାଙ୍ଗମାନେ, ଆଜି ଆମକୁ ଯିବାର ଅଛି ମେଡ଼ିକାଲ। କିନ୍ତୁ ସକାଳୁ ଏତେ ଜୋରସେ ଖରା ପଡ଼ୁଥିବାରୁ ମୁଁ ବହୁତ ଟେନସନରେ ଯିବା ପାଇଁ ବାହାରିଲି। କିନ୍ତୁ କ'ଣ କରିବା ସାଙ୍ଗମାନେ, ଯିବାର ତ ଅଛି, ମାନେ ଯେମିତି ହେଲେ ବି ଯିବା ପାଇଁ ପଡ଼ିବ। ତ ଆମେ ଆଉ ଡେରି ନକରି ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ ମେଡ଼ିକାଲ। କିନ୍ତୁ ଗଲା ରାସ୍ତାରେ ନା ସାଙ୍ଗମାନେ, ଏତେ ସୁନ୍ଦର ଭ୍ୟୁ ଆଉ ଏତେ ସୁନ୍ଦର ନଜାରା ଆସୁଥିଲା ନା, କହିଲେ ନ ସରେ। ଆମେ ପୁରା ଦେଖି ଦେଖି ମନକୁ ଉପଭୋଗ କରି କରି ଯାଉଥାଉ। ଏଠୁ ଆମକୁ ଆଉ 7 କିଲୋମିଟର ପଡ଼ିବ ପଣ୍ଡାପଡ଼ା ମେଡ଼ିକାଲ, ଯୋଉଟାକି ଆମର କେଉଁଝରରେ ଅଛି। ତ ସାଙ୍ଗମାନେ, ପଣ୍ଡାପଡ଼ା ଗଲା ଭିତରେ ଏଇଟା କୋଉ ଛକ, ଆପଣମାନେ ଯଦି କେଉଁଝର ପିଲା ତାହେଲେ ନିହାତି କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଫାଇନାଲି ତ ଆମେ ଆସି ଅଧା ରାସ୍ତାରେ ଛିଡ଼ା ହେଇଗଲୁ, କାହିଁକି ନା ଖରା ଏତେ ଜୋର ଯୋଉଥିଲା, ଯୋଉଥିପାଇଁ କି ଆମ ଟୁଣି ଟିକେ ଛିଡ଼ା ହେବା ପାଇଁ କହିଲା। କିନ୍ତୁ ଏଠୁ ଆଉ ଆମକୁ ମେଡ଼ିକାଲ ଯିବା ପାଇଁ ବେଶୀ ବାଟ ନଥିଲା, କାହିଁକି ନା ଆଉ 1 କିଲୋମିଟର ପାଖାପାଖି ଥିଲା। ଆମେ ଆଉ ଡେରି ନ କରି ପୁଣି ବାହାରି ପଡ଼ିଲୁ ମେଡ଼ିକାଲ ଆଡ଼କୁ। ଆମେ ଗଲା ସମୟରେ ଆମ ଦି ସ୍ୱାମୀ ସ୍ତ୍ରୀ ମଜାମସ୍ତି କରିକି ଚାଲିଥାଉ, କାହିଁକିନା ଆମ ରାସ୍ତା ବଢ଼ିଆ ଥାଏ, ପୁରା ଫାଙ୍କା ରାସ୍ତା ଆଉ ମଜା ବି ଲାଗୁଥାଏ। ଏଇଟା ଆମର ହେଉଛି ସାଙ୍ଗମାନେ, ଆମ ରଙ୍ଗାପାଟ କଲେଜ, ଯୋଉଟାକି ଆମର ପଣ୍ଡାପଡ଼ାରେ ଆସୁଛି। ତ ଏଠି ଆମର ଫେମସ୍ ମନ୍ଦିର ବି, ବଜରଙ୍ଗୀ ବାବାର ମନ୍ଦିର ଅଛି। ସାଙ୍ଗମାନେ, ଫାଇନାଲି ଆସି ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲ ସାମ୍ନାରେ। ଦେଖିପାରୁଥିବେ, ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପଣ୍ଡାପଡ଼ା, ଯୋଉଟାକି ଆମର କଲେଜ ଛକରୁ ପାଖାପାଖି 50 ମିଟର ଦୂରରେ ହିଁ ପଡ଼ୁଛି ମେଡ଼ିକାଲଟା। ତ ମେଡ଼ିକାଲ କାମ ତ ଆମେ ସାରିକି ବର୍ତ୍ତମାନ ପଳେଇ ଆସିଲୁ। ଆମ ଟୁଣି ବହୁତ ଖୁସି, କାହିଁକିନା ରିପୋର୍ଟ ଠିକ୍ଠାକ୍ ଅଛି। ତ ଫାଇନାଲି ଏବେ ଆମେ ପଳେଇବୁ ଘରକୁ, କାହିଁକିନା ଲେଟ୍ 12:30 ହେଇଗଲାଣି, ଭୋକ ଲାଗୁଛି। ମୁଁ ଖାଇବି ନଥିଲି, ଯେଉଁଥିପାଇଁ କି ମୁଁ ଶୀଘ୍ର ହିଁ ପଳେଇ ଆସିଥିଲି, ଗାଧେଇବି ନାହିଁ। ତ ଚାଲନ୍ତୁ, ଫାଇନାଲି ଏବେ ଘରକୁ ପଳେଇବା। ତ ସାଙ୍ଗମାନେ, ଦେଖାବା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ, ସୁନ୍ଦରିଆ ବ୍ଲଗ୍ରେ। ଆପଣମାନେ ପ୍ଲିଜ୍ ଏମିତି ମୁଁ ଆମକୁ ସପୋର୍ଟ କରୁଥାନ୍ତୁ।